ଆଜି ଏକ ଅଭାବ ଚିତ୍ର ଦେଖିବାକୁ ମିଳିଛି ତୁମୁଡ଼ି ବନ୍ଧ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ। ତୁମୁଡ଼ି ବନ୍ଧ ଆଦର୍ଶ ବିଦ୍ୟାଳୟର ବାୟୋଲୋଜି ସାର୍ ବିଜୟ ସାର୍ଙ୍କର ଟ୍ରାନ୍ସଫର୍ ହେବା ଯୋଗୁଁ ଛାତ୍ରମାନେ ଉତ୍ତେଜିତ ହୋଇ ରାଜରାସ୍ତାକୁ ଆସିଛନ୍ତି। କ'ଣ ରହିଛି ପ୍ରତିକ୍ରିୟା? ସିଧାସଳଖ କିଛି ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିବା କ'ଣ ଅଭିଯୋଗ ରହିଛି ଝିଅ ଆଜି ରାଜରାସ୍ତାରେ ଆପଣମାନେ ଆମର ଅଭିଯୋଗ ଦେଖିଲି ଯେ ଆମର ଯେଉଁ ପ୍ରିନ୍ସିପାଲ ଇନଚାର୍ଜ ଅଛନ୍ତି ବିଜୟ କୁମାର ସେଠୀ ପିଜିଟି ବାୟୋଲୋଜି ସେ ତାଙ୍କର ଟ୍ରାନ୍ସଫର୍ ହେଇଛି ମାଲକାନଗିରି ଜିଲ୍ଲାକୁ। ଆଉ ଏବେ ଆମର 2 ମନ୍ଥ ରହିଲା ବୋର୍ଡ ଏକ୍ସାମ ପାଇଁ। 10th ପିଲା ଏକ୍ସାମ ଦେବେ, 12th ପିଲା ଏକ୍ସାମ ଦେବେ। ଏବେ December 16 ଆମର ପ୍ରି ବୋର୍ଡ ଷ୍ଟାର୍ଟ ହେଉଛି। ଏମିତି ସିଚୁଏସନ୍ରେ ଯଦି ଆମର ସାଙ୍ଗର ଟ୍ରାନ୍ସଫର୍ ହେବ ଦେନ୍ ଆମର ଷ୍ଟଡିରେ ବହୁତ ଲସ୍ ହେବ, ଏନ୍ଭାରମେଣ୍ଟ ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ଆଉ ସେଥିପାଇଁ ଆମେ ସାର୍ଙ୍କୁ ଛାଡ଼ିବା ପାଇଁ ଚାହୁଁଛୁ। ଆଉ କିଛି ଛାତ୍ର ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, କ'ଣ କହିବେ ଝିଅ? ଆମେ 10th ସରିଲା ପରେ 11th ମୁଁ ପଢ଼ୁଛି। 11th କ୍ଲାସ୍ ବାୟୋଲୋଜି ସାର୍ଙ୍କ ପାଇଁ ଆମେ ଜଏନ୍ କରୁଛୁ, କାହିଁକି ବାୟୋଲୋଜି ସାର୍ ବହୁତ ଭଲ ପଢ଼ାନ୍ତି। ଏମିତିକି ଆମ ସ୍କୁଲରେ ଏବେ ପିଜିଟି ଫିଜିକ୍ସ ନାହାନ୍ତି କି କେମିଷ୍ଟ୍ରି ନାହାନ୍ତି, ଯାହାଫଳରେ ଆମର ବହୁତ ଅସୁବିଧା ହେବାର। ଏବେ ଆହୁରି ବାୟୋଲୋଜି ସାର୍ ଯିବେ, ଆମେ କ'ଣ ଇଂଲିଶ ଆଉ ମ୍ୟାଥ୍ ପଢ଼ିକି ଭଲ ମାର୍କ ଆଣିପାରିବୁ, ପାସ୍ କରିପାରିବୁ କି? ସେଥିପାଇଁ ଆମକୁ ବାୟୋଲୋଜି ସାର୍ ଯେମିତି ବି ଦରକାର। ଆଉ ପିଜିଟି ଖାଲି ବାୟୋଲୋଜି ନୁହଁ, ପିଜିଟି ଫିଜିକ୍ସ ଆଉ କେମିଷ୍ଟ୍ରି ଦୁଇଟା ଯାକ ଦରକାର ଆମକୁ। ଆମେ ସେଥିପାଇଁ ଧାରଣା ନେଇକି ଏଇଠି ବସିବା। ମାନେ ଚାହୁଁନୁ କି ଆମର ବାୟୋଲୋଜି ସାର୍ ଯିଏ ଅଛନ୍ତି ବିଜୟ କୁମାର ସେଠୀ ସାର୍, ସେ ଆମମାନଙ୍କୁ ଛାଡ଼ିକି ଯାଆନ୍ତୁ, କାହିଁକିନା ତାଙ୍କ ଭରସାରେ ହିଁ ଆମ ସ୍କୁଲର ସବୁ ଦାୟିତ୍ୱ ସାର୍ଙ୍କ ଉପରେ ଅଛି। ଆମ ସ୍କୁଲର ମ୍ୟାନେଜମେଣ୍ଟ ସବୁ ସାର୍ ଜାଣିଛନ୍ତି। ଆମମାନେ ବହୁତ ଗରିବ ଫ୍ୟାମିଲିରୁ ବି ବିଲଙ୍ଗସ୍ କରୁଛୁ, ଆଉ ଆମମାନଙ୍କ ପାଖରେ ଟ୍ୟୁସନ୍ କରିବାକୁ ବି ପଇସା ନାହିଁ। ଯେଉଁ ସାର୍ ଆମମାନଙ୍କୁ ଏକ୍ସଟ୍ରା ଟାଇମ୍ ନିଜେ ବାହାର କରିକି ତାଙ୍କର ଖାଇବା ପିଇବା ବି ଠିକ୍ ନାହିଁ, ସାର୍ ଆମମାନଙ୍କୁ ସକାଳୁ ଏକ୍ସଟ୍ରା କ୍ଲାସ୍ କରୁଛନ୍ତି, ରାତିବେଳେ ବି 8ଟା ଯାଇକି ଏକ୍ସଟ୍ରା କ୍ଲାସ୍ କରୁଛନ୍ତି। ଯେଉଁଥିପାଇଁ ଆପଣମାନଙ୍କ ପାଖରେ ରିଜଲ୍ଟ ଦେଖନ୍ତୁ, ଗତ ବର୍ଷର ଆମର 100% ରିଜଲ୍ଟ ହେଇଛି। ଏଥର ଯଦି ଯିବେ, ଦୁଇଟା ବୋର୍ଡ ଅଛି, ଏବେ କ'ଣ ହବ ସ୍କୁଲର ଅବସ୍ଥା ଭାବନ୍ତୁ। ସେଇଥିପାଇଁ ଆମମାନେ ଭାବୁଛୁ, ଆମମାନେ ନିର୍ଦ୍ଧାରିତ ବି କରିସାରିଛୁ, ଆମେ ବାୟୋଲୋଜି ସାର୍ଙ୍କୁ ଛାଡ଼ିବୁ। ତ ସରକାର ଆମମାନଙ୍କର ରାୟ ଶୁଣିଲେ ଆମମାନେ ବହୁତ ଉପକୃତ ହୋଇଥାନ୍ତୁ। ଚିତ୍ର ଦେଖୁଥିଲେ କିଛି ଛାତ୍ରୀମାନେ ନିଜର ପ୍ରିୟ ଶିକ୍ଷକ ବିଜୟ ସେଠୀ ସାର୍ଙ୍କୁ ସ୍କୁଲରେ ପୁନର୍ବାର ଚାହୁଁଛନ୍ତି। ଆଉ କିଛି ଛାତ୍ରମାନେ ଅଛନ୍ତି ପଚାରି ବୁଝିବା, କ'ଣ ରହିବ ପ୍ରତିଜ୍ଞା? ସାର୍ ଦେଖନ୍ତୁ, ଆମେ 12th କ୍ଲାସ୍ ପଢ଼ୁଛୁ, ଆମର 11th କ୍ଲାସ୍ରେ ଟିଚର୍ସ ନାହାନ୍ତି, ଫିଜିକ୍ସ କେମିଷ୍ଟ୍ରି ଟୋଟାଲି ନାହାନ୍ତି ସ୍କୁଲରେ। ଏବେ ବାୟୋଲୋଜି ଟିଚର୍ ଅଛନ୍ତି, ତାଙ୍କୁ ବି ଯଦି ଏଇ ଯେଉଁ ଏକ୍ଜାମ୍ ଜଷ୍ଟ ପୁରୁଣାନ୍ତି ଆପଣ ଟ୍ରାନ୍ସଫର୍ କିନ୍ତୁ ନେବେ, ତାହେଲେ ଆମର କ୍ୟାରିୟର୍ କ'ଣ ହେବ ସାର୍? ଆମର କ୍ୟାରିୟର୍ର ମାନେ ଆମ କ୍ୟାରିୟର୍କୁ ଆସ୍ୟୁର୍ କିଏ କରିବ ସାର୍? ସେଇଟା ହେଉଛି ଆମର ଦାବି କି ଆମ ବାୟୋଲୋଜି ସାର୍ ଆମଠାରେ ରୁହନ୍ତୁ, କୁଆଡ଼େ ନ ଯାଆନ୍ତୁ, ସେତିକି ଆମର। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ନିଜର ଅତି ପ୍ରିୟ ବିଜୟ ସାର୍ଙ୍କର ଟ୍ରାନ୍ସଫର୍ ହେବା ଯୋଗୁଁ ଆଜି ଛାତ୍ରଛାତ୍ରୀମାନେ ରାଜରାସ୍ତାରେ। ତୁମୁଡ଼ି ବନ୍ଧ ଆଦର୍ଶ ବିଦ୍ୟାଳୟ ସମ୍ମୁଖରୁ ରାମାନନ୍ଦ ଘଡ଼େ ଅର୍ଗସ୍ ନ୍ୟୁଜ୍।